ବ୍ରହ୍ମ, ଦାରୁବ୍ରହ୍ମ ଓ ଗାଦିବ୍ରହ୍ମ ପ୍ରସଙ୍ଗ। ବ୍ରହ୍ମ ଶବ୍ଦ ସଂସ୍କୃତ ମୂଳ ଧାତୁ ବ୍ରହରୁ ଆନୀତ। ବ୍ର ବା ବ୍ରହ୍ମର ଅର୍ଥ ପ୍ରବାହିତ ହେବା, ଯାହାର ବ୍ୟାପକତା ଓ ବିରାଟତ୍ୱ ଅସୀମ ଓ ଅମାପ, ତାହା ହିଁ ବ୍ରହ୍ମ। ଏ ଅର୍ଥରେ ବ୍ରହ୍ମ ସର୍ବତ୍ର ବିଦ୍ୟମାନ, ସେ ସମସ୍ତ ଶକ୍ତିର ଉତ୍ସ। ବ୍ରହ୍ମ ଶବ୍ଦର ଅନ୍ୟ ଅର୍ଥ ହେଉଛି ସର୍ବୋଚ୍ଚ ଚିନ୍ତନ କ୍ରିୟା। ଏହି ଧାରଣାରୁ ବେଦର ମନ୍ତ୍ରକୁ ମଧ୍ୟ ବ୍ରହ୍ମ ବୋଲି ବିଚାର କରାଯାଏ। ପୁନଶ୍ଚ ବ୍ରହ୍ମ ଅକ୍ଷୟ, ଅବ୍ୟକ୍ତ, ଅନାଦି, ଅନନ୍ତ ଓ ସକଳ ଆନନ୍ଦର ଆଧାର। ସେ ସାକାର ଏବଂ ନିରାକାର। ବ୍ରହ୍ମ ଗୂଢ଼, ଜ୍ଞାନସୂଚକ, ତେଣୁ ବେଦମୟ। ଏ ସମ୍ପର୍କୀୟ ବିଦ୍ୟାକୁ ବ୍ରହ୍ମବିଦ୍ୟା କୁହାଯାଏ। ବ୍ରହ୍ମ ସଂହିତାରେ ପ୍ରଖର ଜ୍ୟୋତି ବିକୀର୍ଣ୍ଣ କରୁଥିବା ସତ୍ତାକୁ ବ୍ରହ୍ମ ବୋଲି କୁହାଯାଇଛି। ଶଙ୍କରାଚାର୍ଯ୍ୟଙ୍କ ମତରେ ବ୍ରହ୍ମ ସତ୍ୟ ଓ ଜଗତ ମିଥ୍ୟା। ତୈତ୍ତରୀୟ ଉପନିଷଦରେ ଉଲ୍ଲେଖ ଅଛି ଯେ, ଯେଉଁଠାରୁ ଭାଷା ଓ ମନ ପ୍ରତ୍ୟାବର୍ତ୍ତିତ ହୁଏ ଏବଂ ଯାହାକୁ ଇନ୍ଦ୍ରିୟ ସ୍ପର୍ଶ କରିପାରେ ନାହିଁ, ସେ ହିଁ ବ୍ରହ୍ମ। ବେଦବ୍ୟାସ ବ୍ରହ୍ମଙ୍କ ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛନ୍ତି, ଏ ଜଗତର ସୃଷ୍ଟି, ସ୍ଥିତି ଓ ଲୟ ଯାହାଙ୍କ ଦ୍ୱାରା ସମ୍ଭବ, ସେ ବ୍ରହ୍ମ ଅଟନ୍ତି। ଅଥର୍ବ ବେଦରେ ବ୍ରହ୍ମ ଓ ଆତ୍ମାକୁ ଏକ ବୋଲି ବୁଝାଯାଇଛି। ଗୀତାରେ ବ୍ରହ୍ମ ବା ଆତ୍ମା ନିତ୍ୟ ଅବିନାଶୀ ବୋଲି ଦର୍ଶାଯାଇଛି। ସନ୍ଥ ତୁଳସୀ ଦାସ ବ୍ରହ୍ମଙ୍କ ସ୍ୱରୂପ ସମ୍ବନ୍ଧରେ ଲେଖିଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା।